हाय गाइस, जय जगन्नाथ। ମୁଁ ଆପଣଙ୍କ ପ୍ରିୟର ଲୋକନାଥ। ସକାଳୁ ସକାଳୁ ଉଠି ଚାହା ଚକୁଳି ସବୁ ବସିକି ଖାଉଛୁ। ତ ମନ୍ଦିର ଯାଇଥିଲୁ ସକାଳୁ। ମନ୍ଦିର ବୁଲାବୁଲି କରି ପୂଜା ଦର୍ଶନ କରି ଆସି ପହଞ୍ଚି ଯାଇଛୁ। ଯାଇକି ସିନ୍ଦୁର ଲଗେଇକି ଆଇଲା ତା ଭିତରୁ ଜୟ ଜଗନ୍ନାଥ। ମୁଁ ତ ଦେଖିନି। ସାଙ୍ଗମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏମିତି ଆଜି ଦିନଟି ସବୁ ଭାଇଙ୍କର ଆଉ ସବୁ ଓଡ଼ିଶାବାସୀଙ୍କର ଦିନଟା ଭଲ ସୁଖମୟ ଚାଲୁ। ମୁଁ ବି ଏଠି ଭଲରେ ଅଛି। ତ ଗାଡ଼ି ଚଳାଚଳ କରୁନାହିଁ। ଆଜି ତ ଯେଉଁଠି ମୁଁ କାମ କରୁଥିଲି ସେଠି ଛୁଟି ନେଇକରି ଆଜି ଆସିଛି। ଆସି ବୁଲାବୁଲି ହେଉଛି। ଦେଖିବା ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ ସେୟାର ନିଶ୍ଚିନ୍ତ କରିବେ, ଲାଇକ୍ କମେଣ୍ଟ କରିବେ, ସାଙ୍ଗମାନଙ୍କୁ ସେୟାର ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।